नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। आगे चली श्रीमंदिर परिसर में ऐतिहासिक एमआर मठर उच्छेद कार्य। श्रीमंदिर परिक्रमा मार्ग निर्माण कार्य को त्वरान्वित करने विपद संकुल अवस्था पुरातन गृह को उच्छेद उच्छेद स्थल में श्रीमंदिर ऐतिह्य परिक्रमा मार्ग पर विभिन्न विकासमुखी कार्य सह भक्तों पर सुविधा व्यवस्था कर मठर झूलण मंडप ठाकुर मंदिर को छाड़ अन्य गृह गुड़ी को उच्छेद सूचना था कि श्रीमंदिर चारिपाखे 75 मीटर पर्यंत विभिन्न घर मठ लजिंग भंगा श्रीजगन्नाथ जमी को अधिग्रहण उच्छेद होता मठ को थैथान नहीं जगह व्यवस्था करपर क्षतिग्रस्त होता दोकानी को जगन्नाथ बल्लभ मार्केट कम्प्लेक्स पुराणा जेल कम्प्लेक्स थैथान होपरी घर भांगा पर उक्त परिवार को मध्य सठिक स्थान में थैथान हो श्रीमंदिर निकटवर्ती अंचल श्रीजगन्नाथ जमी में घर उच्छेद होता पर जगह सह घर निर्माण नहीं मध्य सरकार उपयुक्त अर्थ प्रदान करिवे।
जिला स्वेच्छासेवी संगठन सामुख्य दि बेल तरफर स्थानीय बुद्ध मंदिर परिसर ठारे युद्ध नुहे शांति प्रे फॉर पीस शीर्षक कार्यक्रम आयोजित हो जाइछि। कार्यक्रम प्रारंभ रे बेल अनुष्ठान आवाहक सिद्धार्थ राय कार्यक्रम संपर्कित सूचना प्रदान करथिले। युक्रेन और रुषिया मध्यरे युद्धर घनघटा तृतीय विश्वयुद्ध आड़क मुहांथिबारु एहा विश्वपै मंगलकर हेब नाही एवं कोनोसी राष्ट्रर साधारण जनता युद्ध को पसंद करंती नाही बोली एही कार्यक्रम रे मत प्रकाश पाइथिला। युद्ध रे निहत होइथिबा उभय देश
ଦେଶର ସୈନିକ ଓ ଜନସାଧାରଣ ଉଦ୍ଦେଶ୍ୟରେ ଶୁକ୍ଲ ଫୁଲ ଅର୍ପଣ କରିବା ସହିତ ଶାନ୍ତି ପାଠ ଓ ନିରବ ପ୍ରାର୍ଥନା କରାଯାଇଥିଲା। ଶାନ୍ତିର ବାର୍ତ୍ତା ବାଣ୍ଟିବା ଓ ଶାନ୍ତି ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସାମ୍ବାଦିକମାନେ ଶାନ୍ତିର ପ୍ରତୀକ ବୁଦ୍ଧଙ୍କ ନିକଟରେ କ୍ୟାଣ୍ଡେଲ୍ ଜାଳି ପ୍ରାର୍ଥନା କରିବା ସହିତ ଶାନ୍ତି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା ସମନ୍ୱୟ ସମିତି, ବୋଧିଚକ୍ର ସମର୍ପଣ ଟ୍ରଷ୍ଟ, ଗ୍ରୀନ ଅମ୍ବ୍ରେଲା ଫାଉଣ୍ଡେସନ, ଶ୍ରୀ ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟ, ସଂକଳ୍ପ ଫାଉଣ୍ଡେସନ, ଆମେ ଶ୍ରୀକ୍ଷେତ୍ରବାସୀ, ଆର୍ଟ ଅଫ୍ ଲିଭିଂ, ଭାଗବତ ସୁଧା ସମିତି, ପୁରୀ ଜିଲ୍ଲା କିନ୍ନର ସଂଘ, ଅନ୍ୱେଷଣ, ଶିଶୁ ସମାଚାର, ଫ୍ରିଡମ୍ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ବ୍ରଜକିଶୋର ସାହୁ, ସୁଚରିତା ପାଢ଼ୀ, ଉମେଶ ଦାସ, ଅମର ବାରିକ, ଶଶିକାନ୍ତ ରାଓ ଓ ସୁକାନ୍ତ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବନ୍ଦ ନିରୀହ ମଣିଷଙ୍କ ଜୀବନ ରକ୍ଷା ଓ ଶାନ୍ତି ନିମନ୍ତେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ସହ ମହାଦୀପଦାନ କରିଛି ଶ୍ରୀଜଗନ୍ନାଥ ସେନା। କରୋନା ମହାମାରୀ ନଶୁଣୁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। କରୋନାରେ ଲକ୍ଷ ଲକ୍ଷ ନିରୀହ ଲୋକେ ପ୍ରାଣ ହରାଇଥିବା ବେଳେ ଓ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ ବର୍ତ୍ତମାନ ଆରମ୍ଭ ହୋଇଛି ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧର କରାଳ ବିଭୀଷିକା। ରୁଷିଆ ଆକ୍ରମଣ କରିଛି ଦୁର୍ବଳ ୟୁକ୍ରେନ ଉପରେ ଓ ଏହାର ପ୍ରଭାବରେ ପ୍ରାଣ ହରାଉଛନ୍ତି ନିରୀହ ଶିଶୁ, ବୃଦ୍ଧ ବୃଦ୍ଧା, ମହିଳା, ଯୁବକ ଓ ସାଧାରଣ ମଣିଷ। ଏହି ପରିପ୍ରେକ୍ଷୀରେ ଯଦି ଅନ୍ୟ କୌଣସି ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ ଦେବା ଆରମ୍ଭ କରନ୍ତି, ଯଥା ଆମେରିକା କିମ୍ବା ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଯଦି ୟୁକ୍ରେନ ପାଇଁ ଅଣ୍ଟା ଭିଡ଼ନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। କାରଣ ଚୀନ, ପାକିସ୍ତାନ, ତୁର୍କୀ, ଇରାନ, ଉତ୍ତର କୋରିଆ ଓ ଅନ୍ୟ ମୁସଲିମ ଦେଶଗୁଡ଼ିକ ରୁଷିଆ ପାଇଁ ଅଣ୍ଟା ଭିଡ଼ିବେ। ଏହା ହେଲେ ପରମାଣୁ ଯୁଦ୍ଧ ନିଶ୍ଚିତ ହେବ ଏବଂ ସମଗ୍ର ବିଶ୍ୱର ମାନବ ସମାଜର ପ୍ରଭୂତ କ୍ଷତି ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଥିନିମନ୍ତେ ଦୀପଦାନ କରାଯାଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଛି। ଏହି ପ୍ରାର୍ଥନା ସଭାରେ ସବୁ ଧର୍ମର ଲୋକେ ଯୋଗଦାନ କରିବା ସହ ମାନବ ସମାଜକୁ ବଞ୍ଚାଇବାକୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଛି। ହେ ମହାପ୍ରଭୁ, ଆପଣ ତିଆରି କରିଥିବା ଏ ସୁନ୍ଦର ବିଶ୍ୱ ମାନବ ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ ଓ ରକ୍ଷା କରନ୍ତୁ। ଏହା ସହ ରୁଷିଆ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ମଣିଷମାନଙ୍କ ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ପ୍ରାର୍ଥନା ସଭାରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିକଟରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଗଲା ଏବଂ 1,01,00 ବଳିତାର ଏକ ମହାଦୀପ ଏଠି ମହାପ୍ରଭୁଙ୍କୁ ପ୍ରଦାନ କରାଗଲା। ପ୍ରାର୍ଥନା କରାଗଲା ଯେ ହେ ମହାପ୍ରଭୁ, ଆପଣଙ୍କର ସୁନ୍ଦର ପୃଥିବୀକୁ ଆପଣ ରକ୍ଷା କରନ୍ତୁ। ଏ ଯୁଦ୍ଧ ଯଦି ବଢ଼ିଯିବ ତାହେଲେ ପୃଥିବୀର ବହୁତ କ୍ଷତି ହେବ। ଏହା ସହିତ ଯେଉଁ ନିରୀହ ଲୋକମାନେ ପ୍ରାଣ ହରିଛନ୍ତି, ଶିଶୁମାନେ, ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ ପ୍ରାଣ ହରିଛନ୍ତି, ତାଙ୍କ ପାଇଁ ଏକ ନିରବ ପ୍ରାର୍ଥନା ମଧ୍ୟ କରାଗଲା। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ପ୍ରାର୍ଥନା ସଭା? ଏଇଥିପାଇଁକା ଆଜି ହିନ୍ଦୁ ମୁସଲମାନ ବିଦେଶୀମାନେ, ଏମିତିକି ରଷିଆରୁ ମଧ୍ୟ ଭକ୍ତ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଯୁଦ୍ଧ ନ ହେଉ, ସେ ମଧ୍ୟ ଠିଆ ହୋଇଛନ୍ତି ଆମ ସାଙ୍ଗେ ଯିଏ ଏହି ପ୍ରାର୍ଥନା ସଭାରେ। ଯଦି ବର୍ତ୍ତମାନ ୟୁକ୍ରେନ ଆଉ ରୁଷିଆ ଲଢ଼େଇ ଭିତରେ ଯେକୌଣସି ଦେଶ, ଆମେରିକା କିମ୍ବା ୟୁରୋପୀୟ ଦେଶ, ଯଦି ୟୁକ୍ରେନକୁ ସମର୍ଥନ କଲେ କି ଅଣ୍ଟା ଭିଡ଼ିଲେ, ତାହେଲେ ସାଙ୍ଗେ ସାଙ୍ଗେ ରୁଷିଆ ପଟେ ଚାଇନା ଏବଂ ଇରାନ, ପାକିସ୍ତାନ, ତୁର୍କୀ, ଏମିତିକି ପୁରା ବିଶ୍ୱଟା ଦ୍ୱିଭାଗ ହେଇକରି ତୃତୀୟ ବିଶ୍ୱଯୁଦ୍ଧ ହେବ। ପରମାଣୁ ବମ୍ ନିଶ୍ଚିତ ପଡ଼ିବ, କୋଟି କୋଟି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିବେ ଏ ସୁନ୍ଦର ପୃଥିବୀରୁ। ଏ ସୁନ୍ଦର ମାନବ ସମାଜକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଗଲା, ସର୍ବଧର୍ମ ପ୍ରାର୍ଥନା କରାଗଲା। ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କ ଜଗତକୁ ରକ୍ଷା କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ। People are coming crazy. And when somebody is coming crazy, this is what's happening. Mm-hmm. Like my devotee said before, if we forget God, God is the one who united us. Jagannath is the Lord of the universe, so that means he's the Lord of everybody. If we forget him, and we start thinking about me, you think about you, fraction come, and automatically this fighting comes. And it's very unfortunate. The devotees are trying to be helping each other. I just came to know that the Russian devotees in Russia, they are collecting funds, they are collecting money and sending to the to a Ukrainian devotee. They have a temple in Ukraine, 2-3 temples, and with that money will be used to cook and distribute free food, free prasada,
for the people of Ukraine. So the devotee of Lord Jagannath, they are together. There is no between Russian devotee, Ukrainian devotee, Hindu devotee, no. They are devotees. That's it. No division of nationality. So they are helping each other. This morning I called one devotee in Ukraine, in Kiev, and she's a little bit worried, of course, for the situation. But she has full faith in Lord Jagannath and say, pray Jagannath, what happened after Jagannath. So how do you like the work of Jagannath Sena? Well, you know, what to say, Jagannath Sena is always there for the devotees. Yeah, yeah, to maintain peace. You know what? The army of Lord Jagannath. So this is the army of the universe. You want peace, war between Russia and Ukraine. What's your reaction? I was in India and maybe 2 days ago I was told that the war began. I didn't know. Just from devotees, devotees told me war. So I am far from these politician games. I am just want to worship Lord Krishna, Jagannath. So I came here to Jagannath Puri. So. What is your message to the people of Ukraine and to the people of Russia and the people of world? What's your message? War is a reason of war because people doesn't believe in God. People should believe in God, even Christian, Muslims, Krishnaites, any religions should believe in God and pray together to the Lord for peaceful life. Mm-hmm. If they doesn't believe in God, then war become because sinful activities grow in society. What do you want? You want war or peace? Of course, I want peace because peaceful life is what we all people want. So now we praying here in Jagannath Puri for peace and the whole world and peace between. Ukraine and Russia, we pray to Lord Jagannath. Yeah. Jai Jagannath! Jai Jagannath! Jai Jagannath! Jai Jagannath! ओडिया साहित्य और संस्कृति परिषदर मासिक साहित्य आसर तथा कविता आवृत्ति कार्यक्रम चंद्रशेखर पाठाघारे अनुष्ठित हो समाजसेवी तथा कवि प्रतिमा मिश्र सभापतित्व करते भ्रमण साहित्य जगन्नाथ तत्व सम्बन्धी उच्चकोटीर प्रबंधर स्रष्टा सत्यनारायण मिश्र एथिरे मुख्य अतिथि भाव मंच मंडन करते सह संपादक आलोक प्रधान और जुग्म संपादिका मंजुश्री मिश्र उपस्थित रही महाप्रभु निकटने प्रदीप प्रज्वलन करते गायिका मंजुश्री मिश्र श्वेत सरोज शोभना सरस्वती वंदना गान करते साधारण संपादक स्वागत भाषण में आगामी दिन में वार्षिक उत्सव आयोजन और मुखपत्र संपर्क में वक्तव्य उपस्थापन करते कवि मंजुश्री मिश्र संयोजन फगुण कविता आसर आयोजन सुश्री कृष्णा महापात्र सहायता करते पाठोत्सव कवयित्री तथा परिचालना कमिटी प्रमुख सदस्य विजयलक्ष्मी दास नारायण नंद उमाकांत महापात्र आलोक प्रधान विचित्रा दास शकुंतला चिन्नरा पीतांबर महापात्र सुभाष चंद्र मिश्र उमेश चंद्र मिश्र कृष्णचंद्र रथ डॉक्टर रानु मिश्र गौरांग चरण दास कुमार बालकृष्ण प्रमुख कविगण उपस्थित थिले एही कार्यक्रम रे अर्जुन परमगुरु कृष्णा महापात्र सहदेव साहू श्यामप्रकाश सेनापति उपस्थित थिले पलिप्राण आर्ततण मानसिंह कविता पाठ करिबा सह धन्यवाद अर्पण करथिले आसंतु नेबा टिके विरति विरति पर अन्यान खबर परिसरर विश्वस्त एवं सर्वपुरातन लुगा शोरूम संतोष एवं नुआ रंग रूप एवं नुआ स्थानरे न्यू संतोष नामरे खोला जायछि एथरी सोटिंग साटिंग सह उभय जेंट्स एंड लेडीज गार्मेंट्स उपलब्ध ता सहित विमल डायमंड क्रासिम इंटेग्रिटी लॉमेन मायर ओ अरविंद भरि ब्रांड सुटिंग साटिंग रेडीमेड सह ब्रांडेड कॉस्मेटिक मध्य उपलब्ध तेबे थरे बुली आसंतु ना न्यू संतोष मालसीमा टेम्पल नियर साहू सुपर बजार ब्रांड रोड पुरी Thank you.
ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୌଣସିରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।